ସେମାନଙ୍କୁ ଯେପରି ଆତ୍ମିକ ଭାବରେ ସେମାନଙ୍କୁ ବ୍ୟବହାର କରନ୍ତି ପ୍ରଭୁ ଏ ସଙ୍ଗୀତରେ ପ୍ରଭୁ ଆତ୍ମିକ ଭାବରେ ସେମାନଙ୍କୁ ପ୍ରଭୁ ସେମାନେ ଚାହିଁବେ ଦୟାକରି ସେମାନଙ୍କୁ ପବିତ୍ର ଆତ୍ମଙ୍କର ଶକ୍ତି ଦେଇ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କର ସେମାନଙ୍କୁ କଣ କର ତୁମେ ଶୁଣ ମଙ୍ଗଳା ଶୁଣ ତୁମ ଦୟାକ ପ୍ରେସିଆମ ବନ୍ଧୁ Filipios 2:11 ଗୀତ ସହିତ 133 ଘଟଣା କରିବା ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଏ ସମୟରେ ମଣ୍ଡଳର ସମସ୍ତ ବାପା ମା ମାନେ ଆମେ ଆମ ଛାତ୍ରମାନଙ୍କୁ ସହଯୋଗରେ ମଧ୍ୟ ସମସ୍ତେ ତାଳିମ ଦେବା Hello. Hello.
धन्य